କୁଣ୍ଡରେ ଗାଧେଇବା ପାଇଁ ସ୍ନାନ କରିବା ପାଇଁ ତାଙ୍କ ପୁଅକୁ ଲଣ୍ଡା କରିଛନ୍ତି। ଦୁଇଟା ପୁଅ ଆସିଛନ୍ତି, ସ୍ୱାମୀ ତାଙ୍କର ଆସିଛନ୍ତି। କୁହନ୍ତୁ ଭଉଣୀ କାହିଁ ଆସିଛ? ଯାଚେଙ୍ଗା ହେଲା ନା ପୁଅର ଚୁଟି ପଡ଼ିବ ସେଥିପାଇଁ ଆସିଥିଲି। ତାହେଲେ ଏଠି ଆସିଲେ ମନମାଛା ପୂର୍ଣ୍ଣ ହଉଛି। ମନମାଛା ପୂର୍ଣ୍ଣ ପଡ଼ୁଛି। ୟୁନିକ୍ ଜାଗା ଏଇଟା ଗୋଟେ। ୟୁନିକ୍ ଜାଗା। ଶୀତ ହଉ ଖରା ହଉ ବର୍ଷା ହଉ ଏନି ଟାଇମ୍ ବର୍ଷ ଯାକ ଏଇଠି ପାଣି ଗରମ ଥାଏ। ଆଚ୍ଛା ଆଚ୍ଛା। ଯେତେ ବର୍ଷା ହେଲେ ବି ଯାହା ଝଡ଼ ତୋଫାନ ହେଇଯାଉ ପାଣି କିନ୍ତୁ ଗରମ। ଯେତେବେଳେ ଆପଣ ଆସିକି ହାତ ମାରନ୍ତୁ ପାଣିଟା ଉଷୁମ ଥିବ। ପାଣି ଫୁଟେ ବି ଏଇଠି। ହଁ ଭଗବାନଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ଥିବାରୁ ତ ଏଠିକି ଆସୁଛନ୍ତି ନା। ଏଇଟା ଗୋଟେ ଭଗବାନଙ୍କର ଗୋଟେ ସୃଷ୍ଟି। ଏଇଟା ଗୋଟେ ୟୁନିକ୍ ସୃଷ୍ଟି ଗୋଟେ। ପିଲାମାନେ ଜନ୍ମ ହେଲେ ଫାଷ୍ଟ ବର୍ଷ ଛୁଟିଟା ଏଇଠି ପଡ଼େ। ଆଚ୍ଛା ଆଚ୍ଛା। ଫାଷ୍ଟ ବର୍ଷ ଛୁଟିଟା ଏଇଠି ପଡ଼ିବ। ପିଲାପିଲି ହଉନଥିବ। ଆମେ ଆସିଛୁ ରାଉରକେଲା ପଞ୍ଚାୟତ, ଜିଲ୍ଲା ଖୋର୍ଦ୍ଧା ଖୋର୍ଦ୍ଧା ବ୍ଲକ ବେଗୁନି ବ୍ଲକ। ତାହେଲେ ଯାହାର ହଉଛି ପୁତ୍ର ଏଠି ପାଇବ। ଗୁଆ ଖୋଜିଲେ ସେଠି ଗୁଆ କୁଣ୍ଡ ଅଛି। ଗୁଆ କୁଣ୍ଡ। ଆଚ୍ଛା ଆଚ୍ଛା। ଗୁଆ ଖୋଜିଲେ ସେ ମିଳି ଅପୁତ୍ର ନାହାନ୍ତି ପୁତ୍ର କି ଆଚ୍ଛା। ଲୋକ ଦେଖନ୍ତୁ ଏତେ ବିଜ୍ଞାନ ଉନ୍ନତି କରିବା ସତ୍ତ୍ୱେ ଲୋକଙ୍କର ବି ବିଶ୍ୱାସ ରହିଛି।